ଛଅଟି ଚିଜ କୁ ଗୁରୁତ୍ୱ ଦିଅ, ତମେ ଋଣୀ କାହାର ରହୁ। ସାର୍ଥୀ ତମକୁ ଚାହୁଁଛି, ତମେ ଦିଟି ପୁଣ୍ୟ କର, ବର୍ତ୍ତମାନ ପାଇଁ ପୁଣ୍ୟ କର ଏବଂ ଗଲା ପରେ ସେ ପାଇଁ ମଧ୍ୟ ଦିଟି ପୁଣ୍ୟ କର, ଗଲାବେଳେ ଗୋଟେ ପୁଣ୍ୟ କାମରେ ଲାଗିବ। ତମେ ଛଅ, ତମେ ଛଅ, ତମେ ଛଅଟି ଚିଜ କୁ ମନେ ରଖ, ଏ ଛଅଟି ଚିଜ କୁ ଦୟା କର, କାର୍ଯ୍ୟରେ ଲଗାଅ। ପ୍ରଥମ ହେଲା ଟ୍ରି, ତମେ ଯଦି ଏତେ ପାଞ୍ଚଟି ମିନିମମ୍ ଜଣେ ପାଞ୍ଚଟି ଗଛ ଲଗଉ ନା ଯେଉଁ ଜାଗାରେ, ଇଏ ନୁହଁ ଯେ ମୋ ବାରିରେ ମୁଁ ଲଗେଇବି ଆଉ କାହାକୁ ଦେବିନି। ପ୍ରଥମ ହେଲା ଟ୍ରି ଲଗାଅ, ମିନିମମ୍ ପାଞ୍ଚଟା ଲଗାଅ, ପାରିବ ତ ବର୍ଷକୁ ପାଞ୍ଚଟା ଲଗାଅ। ଆମର ଏବେ ତ ପାରାଦୀପ ସମିତିରୁ ଆସି ଗୋଟାଏ ଗଛ ଲଗେଇଥିଲେ, ଚାଲ କାମରେ ତ ଲାଗୁଛି, କିଛି ବଞ୍ଚିଛି, କିଛି ଅଛି, ଚାଲ। ଦୁଇ ହେଲା ଟଏଲେଟ୍, ଟଏଲେଟ୍କୁ ସାଫ ରଖ, ଟଏଲେଟ୍ କର ମନ୍ଦିର ଆଗରେ, ରାସ୍ତା ଆଗରେ, ଠିକ୍ ନୁହଁ ସାର୍। ଘରେ ଭାଇମାନେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା କର, ଦୋକାନ ଭାଇମାନେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା କର, କାରଣ ଯେଉଁମାନେ ଦୋକାନୀ ମାଆମାନେ ଭାଇମାନେ ତମ ଦୋକାନକୁ ଯାଉଛନ୍ତି, ଗ୍ରାହକ ହିସାବରେ ଯାଉଛନ୍ତି, ସେମାନେ ବହୁତ କଷ୍ଟ ଭୋଗୁଛନ୍ତି। ମୁଁ ଇଏ କେବଳ ସାଥୀ ପରିବାରକୁ ଏ ବାଣୀ ଦେଉନି ମାନେବର, ମୁଁ ସାରା ବିଶ୍ୱକୁ ଏ ବାଣୀ ଦେଉଛି। ବହୁତ ମାଆମାନେ ଭାଇମାନେ ଦୋକାନକୁ ଯାଉଛନ୍ତି, ଅଫିସ୍କୁ ଯାଉଛନ୍ତି, ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ହେଉଛି ତାଙ୍କୁ। ତେଣୁ ଏଇ ଛଅଟି ଗୁରୁତ୍ୱ ଦିଅ। ବର୍ତ୍ତମାନ ହେଲା ପ୍ରଥମ ହେଲା ଟ୍ରି ଗଛ ଲଗାଅ, ମିନିମମ୍ ମିନିମମ୍ କିଛି ଲଗାଅ। ଦୁଇ ଟଏଲେଟ୍, ତିନି ବହୁତ ଗୁରୁତ୍ୱ ଦିଅ ଟ୍ରାସ୍, ଅଳିଆ, ଟ୍ରାସ୍ ଅଳିଆକୁ ଦିଅ। ମୁଁ ପୂର୍ବରୁ କହିଲି ନା, ଯଦି ଏତିକି ଅଳିଆ ତମେ ପକେଇଦେବ ତ ତାପରେ ଦେଖିବ ସେ ଗଦା ହେଇଯାଇଥିବ ନା ଭାଇ। ପ୍ରଥମେ ନିଜ ଘରକୁ ସାଫ ରଖ, ନିଜ ଘରୁ ସାଫ ହେଲା ପରେ ତମ ଦାଣ୍ଡରେ ଥିବା ତମ ବାଡ଼ି ଦାଣ୍ଡକୁ ପରିଷ୍କାର ରଖ, ତାପରେ ପଡ଼ିଶାକୁ ସାଫ ଦିଅ, ଦେଖିବ ତମର ପରିଷ୍କାର ହେଇଗଲା, ତମ ପଡ଼ିଶୀର ପରିଷ୍କାର ହେଲା ପରେ ସାଇ ଛାଁ ପରିଷ୍କାର ହେଇଯିବ, ସାଇ ପରିଷ୍କାର ହେଲା ପରେ ସହର ବି ପରିଷ୍କାର ହେଇଯିବ, ସହର ପରିଷ୍କାର ହେଲା ପରେ ବିଶ୍ୱ ପରିଷ୍କାର ହେଇଯିବ। ଆମେ ସମସ୍ତେ ଚେଷ୍ଟା କଲେ ହବ ୟାର, ସମସ୍ତେ ଚେଷ୍ଟା କଲେ ହିଁ ହବ। ତିସରା ହେଲା ଟ୍ରାକ୍, ଟ୍ରାକ୍ ଟ୍ରେନ୍ ଟ୍ରାକ୍। ଆଜିକାଲି ମଧ୍ୟ ଗାଡ଼ି ଡ୍ରାଇଭର ମାନେ ଭାଇମାନଙ୍କୁ ନିବେଦନ, ଦେଖୁଛନ୍ତି ଟ୍ରେନ୍ ଆସୁଛି, ଗେଟ୍ ପଡ଼ୁନି, ଗେଟ୍ ଖୋଲେନି, ଗେଟ୍ ଖୋଲେନି, ଗାଡ଼ି ଲଗେଇ ଦେଉଛନ୍ତି। ଆରେ ଭାଇ ଗେଟ୍ଟା ଖୋଲୁ ନା। ପାଞ୍ଚ ହେଲା ଟେମ୍ପୁଲ, ଯିଏ ଯେଉଁ ଧର୍ମର ହଉ ଭାଇ, ଯିଏ ଯେଉଁ ଭଗବାନଙ୍କୁ ପୂଜା କରୁ, ମୋର କୌଣସି ଆପତ୍ତି ନାହିଁ, ପଥର ଟେମ୍ପୁଲ ଯାଅ। ଜୀବନରେ ଗାଡ଼ିରେ ବହୁତ ବସାରିଛ, ଟ୍ରେନ୍ରେ ବସାରିଛ, ପ୍ଲେନ୍ରେ ବସାରିଲଣି, କେବେ ଭଗବାନଙ୍କ ମନ୍ଦିର ସଫା କର, ମନ୍ଦିରରେ ଟିକେ ବସ, ଟେମ୍ପୁଲକୁ ଦେଖ। ଛଅ ହେଲା ଟ୍ୟାପ୍, ପାଣିକି ନଷ୍ଟ ନ କର, ପାଣିକି ଅଧିକ, ଏବେ ଆମର ଏଇଠି ତ କେତେ କଷ୍ଟରେ ପାଣି ଅଛି, ପାଣି ଖୋଲି ଦେଇଛନ୍ତି, ତାର ଗୋଡ଼ ଧୋଉଛି, ଗପ ଚାଲିଛି, ଗୋଡ଼ ଧୋଉଛି, ଗପ ଚାଲିଛି, ତୁ ଧୋଇଲୁଣୁ ଏଇଠି ୟାର। ଚିନ୍ତା କର, ଦେଖ ପାଣି ତ ପ୍ରଥମ କାଚଡ଼ା ହେଲା, ଦୁସରା ପାଣି ଅଧିକ ଖର୍ଚ୍ଚ କଲୁ, ତୋର ଯେତିକି ପାଣି ଆବଶ୍ୟକ ନାହିଁ, ଇଆଡ଼େ ଗପ ଚାଲିଛି, ଏମିତି ହେଲା ସେମିତି ହେଲା, ତୁ ଧୋଇଛୁ, ଇଏ ତୁ ଧୋଇବୁ, ଆଉ ବନ୍ଦ କରି କହ ନା। ଆଉ କିଛି ଲୋକ ଆମେ ଦେଖିଛୁ ମଧ୍ୟ କଳ ଖୋଲିଦେବେ, ତାର ସେଭିଂ କରିଦେବେ, ଗୀତ ଗାଉଥିବେ, ଚାହେ ମଗେ ପାଣି ନେଇ କର ନା। ତେଣୁ ଭାଇ ଏଇ ଛଅଟାକୁ ଟିକେ ଗୁରୁତ୍ୱ ଦିଅ, କାରଣ ଆମେ ଦୁନିଆକୁ ଆସୁ କିଛି କରିକି ଯିବା ୟାର, ଦୁନିଆକୁ ଆସୁ, ଦୁନିଆକୁ ଆସୁ କିଛି କରିକି ଯିବା। ଯଦି କିଛି କରିକି ଯିବାନି ତାହେଲେ ଆମକୁ ଋଣୀ ହେଇଯିବା ଭାଇ। ସେଥିପାଇଁ ଦୁଇଟି ପୁଣ୍ୟ କର, ବର୍ତ୍ତମାନଙ୍କ ପୁଣ୍ୟ କର, ତାପରେ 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 ଆଗଲା ଜନ୍ମ ପାଇଁ ମଧ୍ୟ କିଛି ପୁଣ୍ୟ ରଖିକି ଯାଅ। ତମେ ଆମ୍ବ ଗଛ ଲଗେଇବ, ପୁନଃ ସେ ଠିକ ହେଇଯିବ। ଜୋଡ କର ରଖଲେ ଯାଏ ଜିତନେ ହୀରେ ମୋତି, ଜୋଡ କର ରଖଲେ ଚାହେ ଜିତନେ ହୀରେ ମୋତି, ୟାଦ ରଖନା, ୟାଦ ରଖନା, କଫନ ମେ ଜେବ ନହିଁ ହୋତି। ଜୋଡ଼ କର ରଖଲେ ଯାଏ ଜିତନେ ହୀରେ ମୋତି, ଜୋଡ଼ ଗୋଟେ କାଟିକି ଭାଇ ପାପ କା ପଟି ଛେଲ କରିକି ଯେତେ ଟାଉଟି କରି 420 କରି ତମେ ଏକାଠି କର ନା, କଣ ହବ ଜୋଡ଼ କେ ଯେତେ ଯୋଡ଼ିଲେ ବି। ଜୋଡ଼ କର ରଖଲେ ଯାଏ ଜିତନେ ହୀରେ ମୋତି, ୟାଦ ରଖନା, କଫନ ମେ ଜେବ ନେ ହୋତି। ଯୋଉଟା ଘୋଡ଼ା ହେଇ ତମେ ଜୀବନ ତାର ପକେଟ ନଥିବ, ଯୋଉ କଫନ ଗଣ୍ଡେ ଘୋଡ଼ା ହବ ତା ଦେହରେ ପକେଟ ନଥିବ, କ'ଣ ଏଇଠି ରହିଯିବ। କିନ୍ତୁ ଭାଇ ଯେଉଁ ଗଛଟି ଲଗେଇଥିବ, ଯେଉଁ ଗଛଟି ଆମ୍ବ ଗଛ ଲଗେଇଥିବ, ତାପୁ ତାପୁ ଖାଇବୁ ଥିବେ, କିଛି ନହେଲେ ବି ତମେ ଉପରେ ଥିଲେ ବି ଦେଖୁଥିବ ଯାହା ହଉ ଆଚ୍ଛା। ତିସରା କଥା ଶିକ୍ଷା ଏମିତି ଦେଇଥିବ, ତିସରା କଥା ଏଭଳି ଶିକ୍ଷା ଦେଲ, ଭାଇ ଆମ୍ବ ଗଛ ଲଗେଇଲ, ଆମ୍ବ ଗଛ କ'ଣ କରେ। ପିଲାବେଳେ ଆମେ ବି ଦେଖିଛୁ ଆମ୍ବ ଗଛକୁ ପିଲାମାନେ ଟେକା ମାରନ୍ତି,
ପାଚିଲା ଆମ୍ବ ହେଇଥାଏ ଟେକା ମାରନ୍ତି, ଆମ୍ବ ଗଛ କ'ଣ କରେ ଟେକା ମାରିଲେ ଦିଏ କ'ଣ ଦିଏ ଆମ୍ବ ଦିଏ, ଆମ୍ବ ଗଛ ଟେକା ମାରିଲେ କ'ଣ ଦିଏ ଆମ୍ବ ଦିଏ, ଆମ୍ବକୁ ଟେକା ମାରିବା ବାଲା କ'ଣ କରନ୍ତି ଆମ୍ବକୁ ଆଣନ୍ତି, ଆଣି କ'ଣ କରନ୍ତି ତା ମୂଳରେ ବସି ଖାଆନ୍ତି। ଭାଇ କ'ଣ ଶିଖିଲ ଭାଇ, ଆମ୍ବ ଗଛ ଆମକୁ ଆମେ ତାକୁ ଟେକା ମାରିଲୁ ତା ବିନିମୟରେ ସେ ଆମକୁ ଫଳ ଦେଲା, ଆଉ ଯୋଉ ଫଳ ଆମେ ପାଇଲୁ ପୁଣି ତା ଛାଇ ମୂଳେ ବସି ଖାଇଲୁ। ଏଇଭଳିଆ ତମେ ଶିକ୍ଷା ମଧ୍ୟ ଦୁନିଆକୁ ଦେଇଗଲ। ତେଣୁ ମାନ୍ୟବର ଏ ଛଅକୁ ଧ୍ୟାନ ଦେନା, ଏ ଛଅକୁ ଗୁରୁତ୍ୱ ରଖନା, ଯେ ପ୍ରକୃତ ତମ ସାଙ୍ଗରେ ଗଲାବେଳକୁ କ'ଣ ଦୁଇଟି ପୁଣ୍ୟ ବର୍ତ୍ତମାନ ପୁଣ୍ୟ କଲ, ଆଉ କିଛି ପୁଣ୍ୟ ରଖିଦେଇକି ଯାଅ, ନଚେତ ଗଡ଼ବଡ଼ ହବ। ଏକ ସିନ୍ଧି ଥିଲା, ସିନ୍ଧି ବୁଝୁଛ ନା, ହଁ ଏକ ଏକ ଭାଇ ଜାତି ଅଛନ୍ତି ସିନ୍ଧି, ସେ ପ୍ରାୟ ବୋଧେ ମୁଁ କେତେନା ଖୋଲି କହୁନି, ବାସ୍ ଏକ ସିନ୍ଧି ଭାଇ ଥିଲେ। ସିନ୍ଧି ଭାଇ ବହୁତ ବେପାର କରନ୍ତି, ବହୁତ ଯୋଡ଼ନ୍ତି ପଇସା ପତ୍ର, ଖାଲି ହୀରା ଟଙ୍କା ସୁନା ବହୁତ ଏକାଠି କରନ୍ତି, ବହୁତ ସୁନା ଏକାଠି କଲେ, ବହୁତ ଟଙ୍କା ହୀରା ଏକାଠି କଲେ। ଦିନେ କୌଣସି କାରଣ ବସୁ ବଡ଼ ବେପାରୀ ସିଏ, ବହୁତ ତାଙ୍କର ବଡ଼ ଗ୍ରୋସରୀ ଦୋକାନ ଥିଲା, ହଠାତ୍ ଗ୍ରୋସରୀ ଦୋକାନ ଥିଲା, ସିଏ କୌଣସି କାରଣ ବସୁ ମରିଗଲେ। ମରିଗଲା ପରେ ତାଙ୍କୁ ଜମଦୂତ ମାନେ ନେଇଗଲେ, ଜମଦୂତ ନଉ ନଉ ବାଟରେ ପଚାରିଲା ସିନ୍ଧି ଭାଇ ଜଣକ, ହୟ ତମମାନେ ସବୁ କିଏ ସୈନ୍ୟ ପୁରା, ନା ତୁ ଆଜି ମରିଗଲୁ, ନା ହଁ ହଁ, ତୁ ଆଜି ସୃଷ୍ଟି ଛାଡ଼ିଦେଲୁ, ନା ହଁ ହଁ, ନା ମତେ କୋଉଠିକି ନବ କହିଲେ କହି ହବନି, ତୁ ସ୍ୱର୍ଗ ଯିବୁ କି ନର୍କକୁ ଯିବୁ କହି ହବନି, ନା ଆଚ୍ଛା ଆଚ୍ଛା ବିଚାର କୋଉଠି ହବ, ନା ଆଗେ ସ୍ୱର୍ଗରେ ହବ, ଆଗେ ଯିବୁ ସ୍ୱର୍ଗକୁ ସେଠି ବିଚାର ହବ, ତାପରେ ତୁ ନର୍କକୁ ଯିବୁ କି ସ୍ୱର୍ଗକୁ ଯିବୁ ପରେ ଦେଖାଯିବ। କହିଲେ ଆଚ୍ଛା କହିଲ ବୈକୁଣ୍ଠରେ ବା ନର୍କରେ ଅଧିକ ଲୋକ ନା ସ୍ୱର୍ଗରେ ଅଧିକ ଲୋକ। ଜମଦୂତକୁ ପଚାରିଲେ ଆଚ୍ଛା ଭାଇ ଗୋଟେ କଥା କୁହ, ସ୍ୱର୍ଗରେ ଅଧିକ ଲୋକ ଥାନ୍ତି ନା ନର୍କରେ ଅଧିକ ଲୋକ ଥାନ୍ତି। ସିନ୍ଧି ଭାଇ କହିଲା ଯେତେବେଳେ ସ୍ୱର୍ଗରେ ଅଧିକ ଲୋକ ନା ନର୍କରେ ଅଧିକ ଲୋକ, ତ ଜମଦୂତମାନେ କହିଲେ ଭାଇ ସେମିତି କିଛି କହି ହବନି, କେତେବେଳେ ସ୍ୱର୍ଗରେ ବହୁତ ଲୋକ ଥାନ୍ତି ବିଚାର କରେ, କେତେବେଳେ ବିଚାର ହେଲେ ତ ନର୍କରେ ମଧ୍ୟ ବହୁତ ଲୋକ ଥାନ୍ତି, ନା ଆଚ୍ଛା କହିଲେ ଠିକ କୋଉଟା କୁହ, ସ୍ୱର୍ଗରେ ଅଧିକ ଲୋକ ରହନ୍ତି ନା ନର୍କରେ ଅଧିକ ଲୋକ ରହନ୍ତି, କହିଲେ ଏଇଟା ଠିକ ନାହିଁ, କେତେବେଳେ ସ୍ୱର୍ଗରେ ବହୁତ ଲୋକ ଥାନ୍ତି କେତେବେଳେ ନର୍କରେ ବହୁତ ଲୋକ ଥାନ୍ତି, କହିଲେ ଗୋଟେ କାମ କର ଯଦି ମତେ କେବେ ରଖିବ ନା ସ୍ୱର୍ଗରେ ନା ନର୍କରେ ତ ମଝିଆ ମଝି ରଖିଦବ। କହିଲେ କାଇଁ ମଝିଆ ମଝି ରଖିବୁ, ନା ଏପଟେ ଲୋକ କେତେବେଳେ କମୁ ସେତେବେଳେ ବଢ଼ୁଛି, ମୁଁ ମଝିଆ ମଝି ବେପାର କରିବି, ମଝିଆ ମଝି ମୁଁ ବିଜନେସଟା ଖୋଲିଦେଲେ, ମଝିଆ ମଝି ମୁଁ ଦୋକାନଟା ଖୋଲିଦେଲେ, ମୋର ଇଆଡ଼ୁ କମିଲେ ସିଆଡ଼ୁ ମିଳିବ ସିଆଡ଼ୁ ତ କହିବା। ଭାଇ ମୁଁ ବିନୋଦରେ କହିବାର ଅର୍ଥ ହେଉଛି, ବିନୋଦରେ କହିବାର ଅର୍ଥ ହେଉଛି ତମେ ଯାହା ଜଟିକି ରଖିଲ, ଯାହା ଗଣ୍ଠିକି ରଖିଲ, ଯାହା ଯୋଡ଼ିକି ରଖିଲ, ସେ ତମର ଯୋଉ ଜେବ ନା, ସେ ଜେବ ନଥିବ କଫନରେ, ଜେବ ନଥିବ ଯୋଉ ଘୋରେଇବେ ତା ଦେହରେ ଜେବ ନଥିବ। ଜମଦୂତ କହିଲେ ଆରେ ମୂର୍ଖ, ଜମଦୂତ କହିଲେ ଆରେ ମୂର୍ଖ, ତୁ ତ ଯେତେ 420 କଲୁ ମତ୍ୟରେ ମୃତ୍ୟୁ ଲୋକରେ, ଏବେ ଯୋଉ ଆସିଲୁ ନା ଏଠି ଦୋକାନ ନାହିଁ ମକାନ ନାହିଁ କିଛି ନାହିଁ, ନା କ'ଣ ନା ତୋର କର୍ମର ଫଳ ଅନୁସାରେ ଫଳ ଦିଆଯିବ, ତେଣୁ ତୁ ଚାହିଁଲେ ଦୋକାନ କରିବୁ, ତୁ ଏଠି କିଛି ଆଣିନୁ ତୁ କିଛି ନେଇନୁ, ସେଇଥିପାଇଁ ପୁନଃ କହିଲି ତୁ ଯେତେ ଯୋଗାଡ଼ିଛୁ ନା ଭାଇ ଏଇଠି ରହିଯିବ। ଜମଦୂତ କହିଲା ଆରେ ମୂର୍ଖ, ତୁ ମୃତ୍ୟୁ ଲୋକରୁ ମଧ୍ୟ ଭାବି ନେଇଛୁ ଏଠି ବିଜନେସ୍ କରିବୁ, ତେଣୁ ଭାଇ ମନେ ରଖିଥିବୁ ଏଠି ବିଜନେସ୍ ହୁଏ ନା। ମୋର କହିବାର ଅର୍ଥ ମାନ୍ୟବର ଆମେ ଯାହା ବି ଯୋଗାଡ଼ କରୁ ଯାହା ବି ଗ୍ରହଣ କରୁ ଏଇଠି ରହିଯାଏ, କେବଳ ଯଦି ପୁଣ୍ୟ କରିଥିବା ୟା ପାପ କରିଥିବା ସେ ହେଇଯିବ, ପୁଣ୍ୟ ଯଦି କରିଥିବ ଯିବ, ପାପ ହିଁ କରିଥିବ ଯିବ, ଆଉ କିଛି ଯିବନି ଭାଇ। କିନ୍ତୁ ମୁଁ ତମକୁ ଏ ଶିକ୍ଷା ଦେଉଛି ଦୁଇଟି ପୁଣ୍ୟ କର, ଆମେ ଭଗବାନଙ୍କ ଶରଣକୁ ଆସୁ ପ୍ରଭୁ ଚରଣକୁ ଆସୁ, ହୁଏତ ଆମର ସବୁ ପାପକୁ ଭଗବାନ ମାଫ ନ କରିଦେଇପାରନ୍ତି, ଆମେ ଜୀବନରେ ଅନେକ ଭୁଲ କରୁଛୁ ଅନେକ ପାପ କରୁଛୁ, କିନ୍ତୁ ଆମେ ପ୍ରଭୁ ଶରଣକୁ ଆସୁ, ଠାକୁରଙ୍କ ଶରଣକୁ ଆସୁ, ଭଗବାନଙ୍କ ଶରଣକୁ ଆସୁ, ଉପରବାଲାର ଶରଣକୁ ଆସୁ, ଚାହେ ଆମକୁ ଭଗବାନ ପୁରା ମାଫ ନ କରିପାରନ୍ତି କିନ୍ତୁ ହାଫ ନିଶ୍ଚିତ କରିଦେବେ, ମାଫ ନ କରିପାରନ୍ତି ହାଫ କରିଦେବେ। ତ କହିବାର ଅର୍ଥ ହେଉଛି ଦୁଇଟା ପୁଣ୍ୟ କର, ଯାହା ଏବେ ଲାଗିବ ପରେ ଲାଗିବ, ଯଦି ଆମର କିଛି ଭୁଲ ଥିବ ଭଗବାନ ହାଫ କରିଦେବେ ନା, ତ ଗୋଟିଏ ଲାଗିଲେ ଚାର ଚାନ୍ଦ ଲାଗିଯିବ। ତେଣୁ ଯାହା ହଉ ଆମେ ପୁନଃ ଶେଷରେ ନିବେଦନ ଯେ ଯିଏ ଯେଉଁ ଧର୍ମର ହଉ ଯେଉଁ ଜାତିର ହଉ ଭାଇ, ଈଶ୍ୱର ସଂସାରକୁ ପଠାଇଛନ୍ତି, ମୃତ୍ୟୁ ଲୋକକୁ ଆସୁ, ଆମେ କିଛି କାଳ ପାଇଁ ଆସୁ, କିଛି ଦିନ ପାଇଁ ଆସୁ, ଆମେ ଏମିତି ଯିବା ଏମିତି ଜୀବନରେ ଯିବା ଯେ ଶେଷ ପୃଷ୍ଠାକୁ ଉଲଟେଇବା ଯେତେବେଳେ ଆମକୁ ଖୁସି ଲାଗିବ ଯେ ନାହିଁ ମୁଁ ଜୀବନରେ କିଛି କରିଛି,
ଆମେ ଏମିତି କିଛି କାହାର ଉପକାର କରିବା ବିନା ସ୍ୱାର୍ଥରେ, ତାକି ଆତ୍ମାକୁ ଆମର ଶାନ୍ତି ମିଳିବ। ଯଦି କେବେ ଆମେ କାହାକୁ କଡ଼ବା କଥା କହିଦେଇଛୁ ତାକୁ କ୍ଷମା ମାଗିଲୁ, ଯଦି କାହାକୁ ଏବେ କଷ୍ଟ ଦେଇଦେଇଛ କ୍ଷମା ମାଗିଦିଅ, ଯଦି କାହାକୁ କେବେ ଦୁଃଖ ଦେଇଦେଇଛ ଚେଷ୍ଟା କର ଜୀବନରେ ଆଉ କେମିତି ଦୁଃଖ ନ ଦେବା ପାଇଁ। ଯଦି କିଏ ଶ୍ରଦ୍ଧା କରୁଛି ପ୍ରେମ କରୁଛି ତାର ଗଭୀରତାକୁ ଯାଅ, ତା ଭିତରକୁ ଯାଅ, ସେ କେତେ ଶ୍ରଦ୍ଧା କରୁଛି କାହିଁ କରୁଛି। ଯଦି ତମ ପାଇଁ ଜଣେ ସାକ୍ରିଫାଇସ୍ କରୁଛି ତାକୁ ତାକୁ କେବେ ମତ ଭୁଲ ହବ କେବେ ଜାଣା ୟା ଅଜାଣରେ ମଧ୍ୟ ଚେଷ୍ଟା କର ଯେ କାହାକୁ ବେଇମାନେ ନ କରିବା ପାଇଁ, କାହାକୁ ଧୋକା ନ ଦେବା ପାଇଁ। କାରଣ ଆମକୁ ଦିନେ ନା ଦିନେ ଉପରବାଲା ପାଖରେ ମୁହଁ ଦେଖାଇବା ପାଇଁ ପଡ଼ିବ। ଆଉ ଇଏ ସତ୍ୟ ଭାଇ ତୁ କ'ଣ କରୁଛୁ କ'ଣ ନାହିଁ ନା, ସେ ଗୋଟି ଗୋଟିକି ଦେଖୁଛି, ଛାଇ ଛାଇ ଫେରୁ। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ତାକୁ ଶ୍ରଦ୍ଧା ପ୍ରେମ ବିଶ୍ୱାସ ଶୟନେ ସପନେ ଅବା ଜାଗରଣେ ଯଦି ଆମେ ତାକୁ ଭଲ ନ ପାଇବା, ପ୍ରେମ ନ କରିବା, ଯଦି ତା କଥା ନ ଚିନ୍ତନ କରିବା, ସେ ବା କ'ଣ ଚିନ୍ତା କରିବ, ତାର କେତେନା କାମ ୟାର। ଆମେ 10-15 ପରିବାର ବା 10-20 ଜଣ ଆମେ ପରିବାରରେ ବନ୍ଧୁବାନ୍ଧବ ମିଶି 50 ଜଣଙ୍କୁ ଚିନ୍ତା କରୁଛୁ, ସେ କାହିଁ କାହିଁ ସାରା ଜଗତ ତାର ନହାର ସେ ସାରା ଜଗତକୁ ଚିନ୍ତା କରୁଛି, ତେଣୁ ତା ପାଖରେ ସମୟ କାହିଁ। ଆଜିକାଲି ଆମେ ବି କହୁଛୁ, ଆଜିକାଲି ଗୋଟେ ଜିନିଷ ସମସ୍ତେ କହୁଛୁ, ଟାଇମ ନାହିଁ, ଟାଇମ ନାହିଁ। ମୁଁ ଗତ ରବିବାର କହିଥିଲି ନା, ଏତେ ଟାଇମ, ଆଗେ ତ ମା ମାନେ ସକାଳୁ ଖରଗୁଥିଲେ, ବାଟୁଥିଲେ, ବାସନ ମାଜୁଥିଲେ, ରୋଷେଇ କରୁଥିଲେ, କାଠ ଚିତୁଥିଲେ, ଭାଇମାନେ ବିଲକୁ ଯାଉଥିଲେ, ତଥାପି ତାଙ୍କୁ ସମୟ ମିଳୁଥିଲା ଭାଇ। ଆଜିକାଲି ଟାଇମ ମିଳୁନି କାହିଁ, ଏବେ ତ ତମକୁ ଏତେ ଦାଣ୍ଡ ଖୁରିକିବାକୁ ପଡ଼ୁନି, ଗୋଟେ ଛାଞ୍ଚୁଣିରେ ମାରିଦେଉଛ, ପାଣି ଟିକେ ପକାଉଛ, ଫିନିଶ। ଗ୍ୟାସ ଲଗାଉଛ, କାଠ ଚିରିବାକୁ ପଡ଼ୁନି, ଚୁଲି ଲଗେଇବା ପଡ଼ୁନି, ଫୁଙ୍କିବା ପଡ଼ୁନି, ମାରିଦେଲ ପ୍ରେସର ଗ୍ୟାସ, ରୋଷେଇ ମଧ୍ୟ ଶୀଘ୍ର ପ୍ରେସର କୁକର ଶୀଘ୍ର ଶୀଘ୍ର ହେଇଛ ସବୁ ଚଟପଟ। ଆଜିକାଲି ବାହାରିଲାଣି କ'ଣ ବାସନ ମଜା ମେସିନ୍ ଗୋଟେ, ମୋତେ ଜଣେ କହିଲେ ଆଜ୍ଞା ବାସନ ମଜା ମେସିନ୍ ଅଛି, ତା ପାଖରେ ଆଉ ଜଣେ ତା ଭଉଣୀ ଥିଲା, କହିଲେ ଆଜ୍ଞା ଗୋଡ଼ ମୋଟା ମେସିନ୍ ବାହାରିଲାଣି, ତୁ ଆଣିକି ରହିଯା ଶୋଇପ, ଆଉ କେତେ ଦିନ ଗଲେ ମେସିନ୍ ଗୋଟେ ବାହାରି ରବଟ ବାହାରି ତମକୁ ଖୋଇଦେବ, ତମକୁ ନାଇ ଦେବ, ଇତ୍ୟାଦି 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 ଫାଇଦା ଭାଇ। ଗତ ରବିବାର କହୁଥିଲି ନା, ଆଜିକାଲି ଠିକ ଆମେ ତ ଆମେ ପିଲାବେଳକୁ ଚାଲି ଚାଲି ଦେଖ, ମୁଁ 3 କିଲୋମିଟର 2 କିଲୋମିଟର ଆମେ ଯାଉ ଚାଲି ଚାଲି, ଯେଉଁ 3.5 କିଲୋମିଟର ଚପଲ ନଥିବ, ପୁନଃ ଚାଲି ଚାଲି ଫେରିବୁ ସ୍କୁଲ, ଖରାଦିନ ମିଳିଥାଏ। କିନ୍ତୁ ଏବେ ପିଲାଙ୍କୁ ପଚାରିବାକୁ ଗଲୁ, ଗଲୁ ଟିକେ ଏଠୁ ଆଣିବୁ, ସେ ଦୋକାନରୁ ଗଲୁ, ଗୋଟେ ସାବୁନ ଆସୁ ନା ଗାଟିଏ ଦେଲୁ, ଖାଲି ଗାଟିଏ ଦେଲୁ। ଆରେ ଭାଇ ପାଦରେ ଚାଲିବାକୁ ଅଭ୍ୟାସ କର, ଆଜିକାଲି ବହୁତ ଲୋକ ଡାଇବେଟିସ ମାଡ଼ି ଆସୁଛି, ଆମେ ସିନା ଫିଜିକାଲ ଲେବର କରିପାରୁନୁ ଭାଇ। ମୁଁ ମଝିରେ ଭାବିଲି ଚାଲ ପଡ଼ିଆରେ ଆମେ ମାସରୁମ ପିଲାକୁ ନେଇ ଚାଲିଲୁ, ଏଠି କିଛି 2-4 ଦିନ 15 ଦିନ ଖଣ୍ଡେ ଚାଲିଛୁ, ତାପରେ ଆଉ ଚାଲିଲୁ, ଲୋକ ଜାଣିଲେ ଏଇ ଟାଇମ୍ ଏଇ ଟାଇମ୍ ପ୍ରଭୁ ଆସୁଛନ୍ତି, ଯିବା ପ୍ରଭୁ। ଏ ସତ୍ୟ ଘଟଣା, ତେଣୁ ସେଥିପାଇଁ ଖାଲି ଯେଉଁମାନେ ଭାଇମାନଙ୍କୁ ନିବେଦନ, ମା ମାନଙ୍କୁ ନିବେଦନ, ଚେଷ୍ଟା କର ଥରେ ଚାଲିବା ପାଇଁ ଚେଷ୍ଟା କର, କିଛି ନହେଲେ ବାସ୍ ଘର ପାଖରୁ ଥରେ ଯାଅ ସକାଳୁ ୟା ସନ୍ଧ୍ୟାବେଳେ ଚାଲ, ଭାଇମାନଙ୍କୁ ମଧ୍ୟ ମାର୍କେଟିଂ କରିବା ପାଇଦେଲେ ଯାଅ, ସାଇକେଲ ନେଇ ଯାଅ। ଗଗନ ସାର ଧରଣ ସାର ସେ ଆମ ବହି ବି ଲେଖିଛନ୍ତି, ତ ସେମାନଙ୍କୁ ସାଇକେଲିଂ କରି ଯାଉଛନ୍ତି, ତମେ ଏତେ ପଇସା ପାଉଛ ସାଇକେଲିଂ କରି, ଜଣେ କହିଲେ ଆଜ୍ଞା ସେ ଏତେ ଟଙ୍କା ପାଉଛନ୍ତି ଲେକ୍ଚର ଗୋଟେ ଗୋଟେ ସାଇକେଲିଂ କରି ଯାଉଛନ୍ତି, ବୋଲେ ଆରେ ମୁଁ କଥା ବୁଝୁନୁ, ସିଏ ମହା ଚାଲାକ ଲୋକ, ଗାଡ଼ି ତାର ଅଛି, ସିଏ କିନ୍ତୁ ଯେତେବେଳେ ଯାଉଛି ସାଇକେଲ ପେଲି ପେଲିକି ଯାଉଛି, ଥୋଇ ଦେଉଛି, କ୍ଲାସ ସାରୁଛି, ପୁଣି ସାଇକେଲ ପେଲି ପେଲିକି ଆସୁଛି, ସନ୍ଧ୍ୟାରେ ତାର ଗାଡ଼ି ନେଇକି ଯାଉଛି, ସିଏ ଲାଭରେ ଅଛି, କାରଣ ଏକ୍ସରସାଇଜ ତ ହେଉନି, ସେପଟେ ଏକ୍ସରସାଇଜ ହେଉ। ତମକୁ ଦୃଷ୍ଟାନ୍ତ ଦେବାର ଅର୍ଥ ହେଉଛି, ମାନ୍ୟବର ଅନେକ ବେପାରୀ ଅଛନ୍ତି, ଅନେକ ଧନୀବାନ ବ୍ୟକ୍ତି ଅଛନ୍ତି, ଯିଏ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ପାଖପାଖ ଜାଗାକୁ ସାଇକେଲ ନେଇକି ଯାଅ, ସବୁବେଳେ ଦୋକାନରେ ଗାଟିକେ ଦେଲୁ, କେଉଁମାନେ ସବୁବେଳେ ଗାଡ଼ିରେ ଜାଣି ଜାଣିଥିବ ଭାଇ, ଦେଦ ସବୁବେଳେ ତାଙ୍କୁ କହିବୁ, ପାଇଖାନାକୁ ଯିବେ ଗାଡ଼ିରେ, ଗାଧେଇ ଯିବେ ଗାଡ଼ିରେ, ବୁଲିବାକୁ ଯିବେ ଗାଡ଼ିରେ, ମାଗିବା ପାଇଁ ଯିବେ ଦେଦ ତୋ ଗାଡ଼ିରେ। ତେଣୁ ସବୁବେଳେ ଗାଡ଼ି ଉପରେ ଭରସା ମତ କର, ନିଜ ଗୋଡ଼ ଉପରେ ଭରସା ରଖ, ନିଜ ଗୋଡ଼ ଉପରେ ଭରସା ରଖ। ଆଜ୍ଞା ମୁଁ ଭଗବାନଙ୍କ ଜାଗା ଏବେ ବି କହୁଛି, ଏଠି ତ ଜାଣିଯାଉଛନ୍ତି ନା, ମୁଁ ବାହାରକୁ ଗଲେ ଚାଲିକି ପଳାଏ, ରିକ୍ସାରେ ପଳାଏ, ବସ୍ରେ ପଳାଏ, ଟେକରରେ ପଳାଏ, ଆରେ ଓ ମଜା ଲୋ ନା, ଠିକ ବିନୋଦରେ କହିଲି, କଥାରେ କାହା କଷ୍ଟ ଦେଇଥିଲେ କ୍ଷମା କରିବ। ମାନ୍ୟବର ମୁଁ ତୁମକୁ ଦୁଃଖ ଦେବା ପାଇଁ କହିନି, ତୁମକୁ ସୁଧୁରି ଯିବା ପାଇଁ କହିଲି, ତୁମକୁ ପରିବର୍ତ୍ତନ କରିବା ପାଇଁ କହିଲି, ତୁମେ ମୋ ନିଜର ବୋଲି କହିଲି, ମିତ୍ର ବୋଲି କହିଲି, ମୁଁ ତୁମର ଶତ୍ରୁ ନୁହଁ, ତୁମ ଭଲ ପାଇଁ କହିଲି, ଖୁସିରେ ରୁହ।
আনন্দ রুহ দুধ নাও পুত ফল রাধে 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 জপলে তুমালা মিলে গে তুঝে নন্দলালা Yeah.
राधे राधे जब ले तुम्हाला मिलेंगे तुझे नंदलाल माने बार जे जो दुख पे अस्थ तम समस्त कर दुख दूर होय आनंद के बार हरि हरि बोल जय हो मंगलवान जय हो मंगलवान मेरा भारत अखंड रहे मेरा भारत अखंड रहे मेरा भारत अखंड रहे ओम शांति ओम शांति ओम शांति इन शब्दों के साथ जय श्री कृष्ण जय श्री कृष्ण ए देह रथ रथे बसी छे बती का।